ଜୟ ଜଗନ୍ନାଥ ବନ୍ଧୁମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସେବାର ସିଦ୍ଧିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି, ଆମ ଆଖ ଚାରିଆଖ ପାଖରେ ଅନେକ ପ୍ରକାର ଗଛଲତା, ବୃକ୍ଷ ସବୁ ଅଛି। ସମସ୍ତଙ୍କର କିଛି ନା କିଛି ଉପକାରିତା ଅଛି। ସବୁ ଜାଣି, ଅନେକ ବୃକ୍ଷଲତାର ଉପକାରିତା ଜାଣି ତାକୁ ସଠିକ୍ ଭାବେ ବ୍ୟବହାର କଲେ ଆମେ ଅନେକ କିଛି ରୋଗ ବ୍ୟାଧି ଏବଂ ଦୈନନ୍ଦିନ ସମସ୍ୟାରୁ ମୁକ୍ତି ପାଇପାରିବା। ଏମିତି ଆମ ନିତ୍ୟଦିନ ଜୀବନରେ ଆମେ ଦେଖୁଥିବା ଏକ ଗଛ ହେଉଛି ଚିତ୍ରକ ମୂଳ ବା ଆମେ ଓଡ଼ିଆରେ ତାକୁ ଚିତାମୂଳ ବୋଲି କହୁଛନ୍ତି। ଏହି ବୃକ୍ଷରେ ଅନେକ ପ୍ରକାର ଉପକାରିତା ଅଛି। ଆମେ ଆଜି ସ୍ୱଳ୍ପ ଭାବରେ ଚର୍ଚ୍ଚା କରିବା କ'ଣ କ'ଣ ଆମେ ତା ଦେହରୁ ଉପକାର ପାଇପାରିବା। ଅଧିକ ବିସ୍ତୃତ ଭାବେ ଜାଣିବାକୁ ଚେଷ୍ଟା କଲେ ଆପଣମାନେ ଜାଣିପାରିବେ, ଏହି ଚିତ୍ରକମୂଳକୁ ବ୍ୟବହାର କରି ବିଭିନ୍ନ ପ୍ରକାର ସମସ୍ୟା ମଣିଷର, ଯେମିତି ଅଗ୍ନିମାନ୍ଦ୍ୟ ସମସ୍ୟା ହେଲା, ବାୟୁ ଦୋଷ ହେଲା, ମେଦବହୁଳତା ହେଲା, ଆପଣମାନେ ତା ଦେହରୁ ରକ୍ଷା ପାଇପାରିବେ। ଆଉ ଚିତ୍ରକମୂଳର କେମିତି ବ୍ୟବହାର କରାଯିବ, କେଉଁ ପରିମାଣରେ, କିପରି ଭାବେ, କେମିତି ବ୍ୟବହାର କଲେ, ତା'ର ପ୍ରକ୍ରିୟା ଜାଣିକି ବ୍ୟବହାର କଲେ ଆପଣମାନେ ତା'ର ସଠିକ୍ ଭାବେ ସୁବିଧା ପାଇପାରିବେ। ଶାରୀରିକ ଦୁର୍ବଳତା ହେଉ, ଲିଭର ଫଙ୍କସନ୍ ହେଉ କିମ୍ବା ନର୍ଭସ୍ ସିଷ୍ଟମ୍ରେ ସଠିକ୍ ଭାବେ ତାକୁ କାର୍ଯ୍ୟ କରିବା ହେଉ କିମ୍ବା ଆପଣଙ୍କର କଣ୍ଠର ସ୍ୱାସ୍ଥ୍ୟ ହେଉ, ଏମିତି ବହୁତ ପ୍ରକାର ଜିନିଷ ଅଛି। ପେଟର ବାୟୁ ଦୋଷ ହେଉ, ତା'ର ଉପଯୋଗକୁ ସଠିକ୍ ଭାବେ ଜାଣି ବ୍ୟବହାର କଲେ ଆପଣ ନିଶ୍ଚିତ ଭାବେ ତା'ର ସୁଫଳ ପାଇପାରିବେ। ଆଜି ଏହି ଭିଡ଼ିଓରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ, ଆମେ ନିକଟସ୍ଥ କୁଜଙ୍ଗ ଅଞ୍ଚଳର ଗୋପିଆକୁଦ ଜଙ୍ଗଲରୁ କିଛି ଚିତ୍ରକମୂଳି ସଂଗ୍ରହ କରି ତାକୁ ପ୍ରୋସେସିଂ କରିଛୁ, ଯାହା ମାଧ୍ୟମରେ ଆମେ ଚେରମୂଳି ସାହାଯ୍ୟରେ କିଛି ଔଷଧ ପ୍ରସ୍ତୁତ କରି ଆମେ ବ୍ୟବହାର କରୁଛୁ। ତାକୁ ଆମର ଛୋଟ ଟିମ୍ ସହିତ ଆମେ ମିଶିକିରି ତାକୁ ସଂଗ୍ରହ କରି ତାକୁ କାର୍ଯ୍ୟକ୍ରମ କରୁଛୁ। ଏବଂ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି ଆର ବ୍ୟବହାର ସମ୍ପର୍କରେ, କେମିତି ୟାକୁ ଉପଯୋଗ କରିବେ, ଭିଡ଼ିଓର ଶେଷରେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ଆମର ପରାମର୍ଶ ନେଇ ଆପଣ ଏଇ ଚିତ୍ରକମୂଳି ବ୍ୟବହାର କରିପାରିବେ। ଭିଡ଼ିଓର ପୂର୍ବରୁ ଯେଉଁ ସବୁ ରୋଗ ବିଷୟରେ ମୁଁ କହିସାରିଛି, ଆପଣଙ୍କର ଯଦି ସେମିତି କିଛି ସମସ୍ୟା ଥାଏ, ଆପଣ ଏହି ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଏହି ଔଷଧର ସହାୟତା ନେଇପାରିବେ। ଧନ୍ୟବାଦ। ଏମିତି କିଛି ଉପାଦେୟ ତଥ୍ୟ ଜାଣିବା ପାଇଁ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।